देखिए हम भक्त मन में भीता।
ଏତେ ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟଜାତ ହେଉଛି। ସ୍ୱାମୀ ସ୍ୱାମୀ, ତୁମେ ଯଦି ଏ ସାମାନ୍ୟ ବନକୁ ଦେଖି ଭୟ କରିବ, ୟା ପରେ ବଡ଼ ବଡ଼ ଜଙ୍ଗଲରେ ବାସ କରିବା କିପରି ପ୍ରିୟେ? ହେଲେ ସ୍ୱାମୀ ପ୍ରିୟେ, ପୁଣି ଆଠରୁ ବଡ଼ ଜଙ୍ଗଲ ପଡ଼ିବ। ଆନନ୍ଦ ହୁଅ ନାହିଁ ପ୍ରିୟେ। ସ୍ୱାମୀ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ସ୍ୱାମୀ ସେଠାରେ ହିଂସ୍ରଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ। ସ୍ୱାମୀ ପ୍ରିୟେ, ଯେଉଁ ସ୍ଥାନରେ ବିପଦ ଆସି ବାସଙ୍କ ହୁଏ ପ୍ରିୟେ, ଆମ୍ଭେମାନେ ସେହି ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କ'ଣ? ସ୍ୱାମୀ ପ୍ରିୟେ, ସ୍ୱାମୀ ତୁମ ମନରେ ଯଦି ଭୟ ଜାଗରିତ ହେଉଛି, ତେବେ ମୋ ସାଙ୍ଗରେ ଆସିବା ତୁମର ଅନୁଚିତ। ତୁମେ ଲକ୍ଷ୍ମଣଙ୍କୁ ସଙ୍ଗତରେ ଧରି ସ୍ୱରାଜ୍ୟକୁ ଫେରିଯାଅ। ସ୍ୱାମୀ ତୁମେ ଲକ୍ଷ୍ମଣଙ୍କୁ ସଙ୍ଗତରେ ଧରି ସ୍ୱରାଜ୍ୟକୁ ଫେରିଯାଅ। ସ୍ୱାମୀ ପ୍ରିୟେ, ମୁଁ ଫେରିଯିବି ସତ୍ୟ ପ୍ରିୟେ, ହେଲେ ତୁମେ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ମୋତେ ଆଉ ଦେଖିବି ନାହିଁ। ସ୍ୱାମୀ କାହିଁକି ସିଏ କାହିଁକି ନା, ମୋର ପ୍ରାଣ ବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ। ସ୍ୱାମୀ ପ୍ରିୟେ, ଏପରି କଥା ଦିନେ ଯେପରି ଆଉ ମୋର କନ୍ନନ ଶୁଣେ। ପ୍ରିୟେ ଆସ ପ୍ରିୟେ, ଲକ୍ଷ୍ମଣ ଯେ ଆମକୁ ସିଆଡ଼େ ଚାହିଁ ବସିଥିବ। ଚାଲନ୍ତୁ ସ୍ୱାମୀ।